ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଆଲୋଚନା କରିବା, ଆପଣମାନେ କ'ଣ ଫରଏଭର ଜଏନିଂ କରିବାକୁ ଚାହୁଁଛନ୍ତି କି? ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ ପ୍ରୋସେସ୍ କହିବି। କିନ୍ତୁ ଆପଣମାନେ କୌଣସି ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁଁ ଆପଣ ଫରଏଭର ଜଏନିଂ କରିପାରୁନାହାନ୍ତି। Don't worry, ମୁଁ ଆପଣଙ୍କୁ ଆଜି କହିବି, ବିନା ପଇସା ଲଗେଇକି ଆପଣ ଫରଏଭର ବିଜନେସ୍ ଷ୍ଟାର୍ଟ କରିପାରିବେ। କିନ୍ତୁ ଆପଣ ଖାଲି ବିଜନେସ୍ ଷ୍ଟାର୍ଟ କରିଦେଲେ ଆମକୁ ପଇସା ଆସେନି। କିନ୍ତୁ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ଆମକୁ ଫରଏଭର ଟ୍ରେଡ଼ିଂ ପଲିସି ମାଧ୍ୟମରେ ଆପଣ ଜଏନିଂ କରିପାରିବେ ଫ୍ରି ଅଫ୍ କଷ୍ଟରେ। କିନ୍ତୁ କିନ୍ତୁ ଖାଲି ଜଏନ୍ କରିଦେଲେ ସାଙ୍ଗମାନେ, ପଇସା ଆସେନି। ପଇସା ଆସିବାକୁ ହେଲେ ଆମକୁ ବିଜନେସ୍ ଷ୍ଟାର୍ଟ କରିବାକୁ ହେବ ବା ଆମକୁ ଆମର ନେଟୱାର୍କ ବିଲ୍ଡ କରିବାକୁ ପଡ଼ିବ। ନେଟୱାର୍କ କ'ଣ ନା, ଆମେ ଯେଉଁ ୱାର୍କ କରିବା ବା ବିଜନେସ୍ କରିବା, ସେଥିରେ କିଛି ମାନେ ଇଏ ଜବ୍ ନୁହଁ, ଇଏ ଏକ ବିଜନେସ୍। ଆମେ ଏ ବିଜନେସ୍ ଯେମିତି କରିବା, ଆମକୁ ସେମିତି ଇନକମ୍ ଆସିବ। ଖାଲି ଆମେ ଜଏନ୍ କରିଦେଲେ, ଆମେ ଭାବିବାନି ଆମେ ଜଏନ୍ କରିଦେଇଛନ୍ତି, ଆମକୁ ପଇସା ଆସିବ ବା ଆମେ 2CC କରିଦେଲେ ଆମକୁ କ'ଣ ପଇସା ଆସୁନି। 2CC କଲେ, ଜଏନ୍ ହେଲେ, ତାପରେ ଆମେ କ'ଣ କେମିତି ପଇସା ଆସିବ, ଆମେ ସେ ବିଷୟରେ ମାନେ ସେଇଭଳି ଆମକୁ କାମ କରିବାକୁ ପଡ଼ିବ, ନେଟୱାର୍କ ବିଲ୍ଡ କରିବାକୁ ପଡ଼ିବ, ପ୍ରପର୍ ତରିକାରେ ବୁଝିବାକୁ ପଡ଼ିବ, ମାଇଣ୍ଡ ସେଟ୍ କରିବାକୁ ପଡ଼ିବ କ'ଣ କେମିତି ଆମେ ଏଥିରେ। ଆପଣ ଏବେ ଭାବୁଥିବେ 2CC କ'ଣ? 2CC ଯଦି ଆପଣ ଜାଣିନାହାନ୍ତି, ବିଜନେସ୍ କ'ଣ, ମାନେ ବିଜନେସ୍ କଲେ 2CC କ'ଣ କରିବାକୁ ପଡ଼ିବ, ମୁଁ ମୋ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି 2CC କ'ଣ। ଯଦି ଜଏନ୍ କେମିତି କରିବେ ନା, ଆପଣ ଯେଉଁ ପର୍ସନ୍ ବା ଯେଉଁ ଲୋକ ମାଧ୍ୟମରେ ଆପଣ ଜଏନ୍ କରୁଛନ୍ତି, ସିଏ ଆପଣଙ୍କୁ ଆପଣଙ୍କ ଆଇଡ଼ି ବନେଇକି କ୍ରିଏଟ୍ କରିକି ଦେବ, ଯାହାକି ସେ 12ଟା ଡିଜିଟ୍ I ସଂଖ୍ୟା ହେଇଥିବ। ହଁ ଆଜ୍ଞା, ସେ 12ଟି ଡିଜିଟ୍ ପାଇଲା ପରେ ଆପଣଙ୍କୁ ଓଡ଼ିଶା ଭିତରେ ମାନେ ଯେକୌଣସି ସ୍ଥାନରେ ବି ଆପଣ ବିଜନେସ୍ ଆରମ୍ଭ କରିପାରିବେ। ବଟ୍ ଇଏ ଫରଏଭର ହେଉଛି 160 ଦେଶରେ ଏହାର ବିଜନେସ୍ କରୁଛି, ଯାହାକି ଆମେ 2CC କଲା ପରେ ଆମକୁ ଆଉଟ୍ ଅଫ୍ କଣ୍ଟ୍ରିରେ ବିଜନେସ୍ କରିବାକୁ ଚାନ୍ସ ମିଳିବ। ହଁ ଆଜ୍ଞା, ବିନା କଲିଂରେ, ୱିଦାଉଟ୍ କନଭରସେସନ୍ରେ ଆପଣ କାମ କରିବେ। ଅଟୋମେସନ୍ ସିଷ୍ଟମ୍, ଅଟୋମେସନ୍ ସିଷ୍ଟମ୍ କ'ଣ ଜାଣିବାକୁ ହେଲେ ମୁଁ ତଳେ, ହଁ ଆଜ୍ଞା, ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଜଏନ୍ କରିକି ଦେଖନ୍ତୁ ଅଟୋମେସନ୍ ସିଷ୍ଟମ୍ କ'ଣ, ଅଟୋମେସନ୍ ସିଷ୍ଟମ୍ରେ କ'ଣ କେମିତି କାମ କରାଯାଏ, ୱିଦାଉଟ୍ କଲିଂ, ୱିଦାଉଟ୍ କନଭରସେସନ୍ରେ, ବିନା ଟେନସନ୍ରେ କାମ କରିପାରିବେ।